ଆଜି ଆମ ଘରେ ବନିଥିଲା ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟରୁ ଅନ୍ୟତମ କାକରା। କାକରାଟା ସେ ବି ପୁଣି ପଣସ କାକରା। ଆଜ୍ଞା ହଁ, ପଣସକୁ ଭଲ ଭାବରେ ମଞ୍ଜି ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲି ବିନା ପାଣିରେ। ଗୋଟେ କପ୍ ସୁଜି ନେଇଗଲି, ସେଇ ବଡ଼ କପ୍ରେ 1.5 କପ୍ ପାଣି ନେଇ ସେଥିରେ ଲୁଣ, ଚିନି, ଗୋଲମରିଚ ଗୁଣ୍ଡ, ଟିକେ ଅଳେଇଚ ଗୁଣ୍ଡ ଆଉ ଟିକେ ପାନମହୁରି ଛେଚା ଆଉ 2 ଚାମଚ ଘିଅ ଦେଇକି ଏଇ ବଟା ପଣସକୁ ସେଇ ଗରମ ପାଣିରେ ଫୁଟିଲା ପର୍ଯ୍ୟନ୍ତ ଟିକେ ଏମିତି ଭଲ ଭାବରେ ମିଶାଇ ଦେଲି। ପାଣିଟା ଭଲ ଭାବରେ ଆମର ଫୁଟିଗଲା ପରେ, ଯେମିତି ଆମେ ଉପମାରେ ଅଳ୍ପ ଅଳ୍ପ ସୁଜି ଦିଅନ୍ତି, ସେମିତି ସେଇ ବଡ଼ କପ୍ରେ ଯେଉଁ ସୁଜି ମାପିକି ରଖିଥିଲି, ଏମିତି ହାଲକା ହାଲକା ଦେଇକି 10 ମିନିଟ୍ ତାକୁ ଟିକେ ଭଲସେ ପାଗ କରିନେଲି ବା ଜନ୍ତି ଦେଲି। ଏମିତି ଶୁଖିଲା ହେଇଯିବ ଜନ୍ତି ଦେଲା ପରେ। 10 ମିନିଟ୍ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଘିଅ ହାତ କରି ଅଟା ଚକଡ଼ିଲା ଭଳିଆ ଚକଡ଼ି ଛୋଟ ଛୋଟ ହାତରେ ଏମିତି କାକରା ବନେଇ ନେଲି। ଆଉ ତେଲ ଟିକେ ଗରମ କରି ମିଡ଼ିୟମ୍ ଆଞ୍ଚରେ ସବୁ କାକରା ପିଠା ଏପଟ ସେପଟ କରି ନାଲି ନାଲି କରି ଛାଣି ନେଲି। ତାପରେ ଫଟାଫଟ ଫଟାଫଟ ସମସ୍ତେ ଖାଇ ଚାଲିଲେ। ଦେଖୁନାହାନ୍ତି, ମୋର ଫଟୋ ଉଠାଇବା ପାଇଁ ବାସ୍ ମୋ ହାତରେ ସେତିକି ହିଁ ଅଛି। ଆପଣମାନେ ବି ନିଶ୍ଚିତ ବନେଇକି